दर्शक बंधु नमस्कार आपणकर अति प्रिय कार्यक्रम दिन बीती जाऊ खुशी रहता रे मु रमेश आपन को स्वागत जनाऊँ गत अध्याय आम शुणीलु जे किभली कर्मर फल प्राप्त हुए एवं श्रेष्ठ कर्म केमती करिबारु ता द्वारा भणी आमको बहुत भल भल कथा कहते से ही विषय को आलोचना करने पुणि थे आम गहन ब्रह्मा कुमारी लीना भणी अच्छा आसतु ताक स्वागत जनवा नमस्कार भणी नमस्कार ଭଉଣୀ ପଛଥର ବହୁତ ଭଲ ଭଲ କଥା କହିଥିଲେ ଯେଉଁଟାକି ଆମ କର୍ମକୁ ଆମେ ସୁକର୍ମ କରିପାରିବୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଜଣେ ଯଦି କର୍ମ କରେ କ'ଣ ତା'ର ଫଳ ଅନ୍ୟ ଜଣେ ପାଏ କି ବାସ୍ତବରେ କର୍ମ ସିଦ୍ଧାନ୍ତ ହିସାବରେ ଯିଏ କର୍ମ କରେ ସେ ହିଁ ନିଜ କର୍ମର ଫଳ ଭୋଗିଥାଏ ଆଜ୍ଞା ଡାହାଣ ହାତ ଦ୍ୱାରା କରାଯାଇଥିବା କର୍ମର ଫଳ କେବେ ବାଁ ହାତ ବି ଭୋଗେନି ଯେଉଁ ବ୍ୟକ୍ତି ଯେଉଁ କର୍ମ କରେ ସେ କର୍ମର ଫଳ ସେ ନିଶ୍ଚିତ ଭାବରେ ନିଜେ ହିଁ ଭୋଗେ ବହୁତ ଥର ଲୋକଙ୍କର ମାନ୍ୟତା ଏଇ ପ୍ରକାର ଥାଏ କି ଯଦି ବାପାକୁ କର୍ମ କରିଛନ୍ତି ତାହେଲେ ପୁଅକୁ ତା କର୍ମର ଫଳ ଭୋଗିବାକୁ ପଡ଼ିବ ବୁଝନ୍ତୁ ବାପା କେଉଁଦିନ ଋଣ କରିଥିଲେ ତାହେଲେ ପୁଅକୁ ସେ ଋଣଟାକୁ ସୁଝାଇବାକୁ ପଡ଼ୁଛି ତା ଅର୍ଥ ହେଲା କି ବାପାଙ୍କର କରାଯାଇଥିବା କର୍ମଫଳ ସିଏ ଭୋଗୁଛି ୟା ଆମେ ଭାବିଥାଉ ଜେଜେବାପାଙ୍କ ସମୟରୁ କିଛି ଗୋଟେ କୌଣସି ପ୍ରକାରର କିଛି ଲିଗାଲ କନଫ୍ଲିକ୍ଟ ଚାଲିଛି ତା'ର ପ୍ରଭାବଟା ନାତି ନାତୁଣୀଙ୍କ ଉପରେ ବି ପଡ଼ୁଛି ତ ଲୋକ ଏହା କୁହନ୍ତି ଓ ଆମ ଜେଜେବାପା ଯେଉଁ କର୍ମ କରିଯାଇଥିଲେ ସେ କର୍ମର ଫଳ ଆମେ ଭୋଗୁଛୁ ବାସ୍ତବରେ ସେଇଟା ସତ ନୁହଁ ପ୍ରତ୍ୟେକ ବ୍ୟକ୍ତି ଯିଏ ନିଜେ ଯେଉଁ କର୍ମଟି କରିଥାଏ ତା କର୍ମର ଫଳ ହିଁ ତାକୁ ଭୋଗିବାକୁ ହୁଏ ଯେମିତି ଆମେ ସେ ଫ୍ୟାମିଲିକୁ କାହିଁକି ଆସିଲୁ ନିଶ୍ଚିତ ଭାବରେ କିଛି କର୍ମାନୁ ଅନୁବନ୍ଧ ଅଛି କି ଆମେ ପଛ ଜନ୍ମରେ ସେଇ ପ୍ରକାର କର୍ମ କରିଛେ ସେଇ ପ୍ରକାର ଭାଇବ୍ରେସନ୍ସ ଅଛି ସେଇ ପ୍ରକାର କର୍ମଫଳ ଅଛି କି ଆମେ ସେଇ ପରିବାରକୁ ଯାଇକି ପହଞ୍ଚିଛେ ଆଉ ସେ ପରିବାରରେ ଯେଉଁ ପ୍ରକାର ଲିଗାଲ କନଫ୍ଲିକ୍ଟ ଅଛି ସେଇଟା ପାର୍ଟ ଅଫ୍ ଆମର କର୍ମଫଳ ତ ଆମେ ସେ କର୍ମଫଳଟାକୁ ଭୋଗୁଛେ ତା'ମାନେ ଏହା ନୁହଁ କି ଜେଜେବାପାଙ୍କର କର୍ମଫଳ ଆମକୁ ଭୋଗିବାକୁ ପଡ଼ୁଛି ଆକ୍ଚୁଆଲି ସେଇଟା ହେଉଛି କି ଆମେ କେଉଁଠି ନା କେଉଁଠି ଆମ କରାଯାଇଥିବା କର୍ମର ଫଳଟାକୁ ଭୋଗୁଛେ ୟା ସେଇଟା ନିଶ୍ଚିତ ଭାବରେ ଆମ ସହିତ ପର୍ସନାଲି ରିଲେଟେଡ଼୍ ଅଛି ତ କେହି କାହା କର୍ମଫଳ ଭୋଗନ୍ତିନି କେହି କାହା କର୍ମ ଦ୍ୱାରା ମାନେ ପ୍ରଭାବିତ ହୁଅନ୍ତି ନାହିଁ ଏଇଟା ହେଉଛି ବେସିକ୍ ସିଦ୍ଧାନ୍ତ ତ କିନ୍ତୁ ଜୀବନରେ ଆମେ ବହୁତ ଥର ଦେଖିବା କି ମଣିଷର ଯେଉଁ କର୍ମର ଫଳ ଅଛି ତାକୁ ସେ କେଉଁ ନା କେଉଁ ରୂପରେ ନିଶ୍ଚୟ ମିଳିଥାଏ ବହୁତ ଗୁପ୍ତ ରୂପରେ ବି ମଣିଷକୁ କର୍ମଫଳ ମିଳିଥାଏ ଆଜି ନହେଲେ କାଲି କାଲି ନହେଲେ ଭବିଷ୍ୟରେ ଆଉ ସେ ତା କର୍ମଫଳଟିକୁ ନିଶ୍ଚିତ ଭୋଗିଥାଏ ବହୁତ ଥର ମଣିଷ ଭାବେ କି ଏବେ ବଡ଼ ସହଜରେ ଆମେ ଯେଉଁ କାମଟିକୁ କରୁଛୁ ତାକୁ ଠିକ୍ଠାକ୍ କରିଦେଇକରି ଆମେ ଭୁଲଟାକୁ ଲୁଚାଇଦେଲେ କେହି ଜାଣିପାରିବେନି ଆମେ ସୋସାଇଟିରେ ପ୍ରତିଷ୍ଠିତ ହୋଇଯିବା ଆଉ ପ୍ରାୟ ଲୋକଙ୍କ ମନ ଭିତରେ ଏଇ ମିଥ୍ଟା ଚାଲୁଛି ବର୍ତ୍ତମାନ ଏଇ ଗୋଟିଏ ଭ୍ରାନ୍ତ ଧାରଣା କି ଅମକ ବ୍ୟକ୍ତି ବହୁତ ଭୁଲ କରିଥିଲା ବହୁତ ପାପ କରିଥିଲା ସବୁ ତା'ର ଲୁଚିଲାଚି ଗଲା ଆଉ ଦେଖ ସେ କେଡ଼େ ଆରାମରେ ଅଛି କିନ୍ତୁ ଆକ୍ଚୁଆଲି ସେଇଟା ହୁଏନି କର୍ମ କର୍ମଫଳର ସିଦ୍ଧାନ୍ତ ବଡ଼ ବିଚିତ୍ର ଯେମିତି ଗୋଟେ ବହୁତ ସୁନ୍ଦର କଥା ଦେଖନ୍ତୁ ମଣିଷର ମନୋବୃତ୍ତି ବର୍ତ୍ତମାନ ସମୟରେ କ'ଣ ହେଇଗଲାଣି ସେ ଯଦି କିଛି ପାପକର୍ମ କରୁଛି ଭୁଲ କର୍ମ କରୁଛି ତାକୁ ଲୁଚାଇ ଦେବାକୁ ଚେଷ୍ଟା କରୁଛି କିନ୍ତୁ ଯଦି କିଛି ଟିକେ ପୁଣ୍ୟକର୍ମ କରୁଛି ତାକୁ ସମ୍ପୂର୍ଣ୍ଣ ବିଶ୍ୱକୁ କହିବାକୁ ଇଚ୍ଛା କରୁଛି ଆପଣମାନେ ଦେଖିଥିବେ ଯଦି ମନ୍ଦିରରେ କିଏ ଗୋଟିଏ ଫ୍ୟାନ୍ଟିଏ ଦାନ କରୁଛି ତା'ର ତିନିଟା ଯାକ ପଙ୍ଖରେ ସେ ଲେଖିଦେଉଛି କି ଅମକ ବ୍ୟକ୍ତି ଦାନ କଲାବାଲା ତା ନିଜ ନାଁଟାକୁ ଲେଖିଦେଉଛି କିନ୍ତୁ କର୍ମ ସିଦ୍ଧାନ୍ତ ଅନୁସାରେ ଯେଉଁ କର୍ମଟିକୁ ଆମେ ସଂସାର ଯେମିତି କର୍ମ ହେଉଛି ଗୋଟିଏ ମଞ୍ଜି ମଞ୍ଜିଟାକୁ ଯଦି ଆପଣ ଟାଙ୍ଗରା ଭୂମିରେ ଉପରେ ପକାଇଦେବେ ଲୋକଙ୍କୁ ଦେଖିବା ପାଇଁ ତାହେଲେ ସେ ମଞ୍ଜିଟା ସଢ଼ିଯିବ ଖରାରେ ଶୁଖିଯିବ ସଢ଼ିଯିବ ତା'ର ଆଉ କିଛି ପୋଟେନ୍ସିଆଲିଟି ରହିବନି ସେ ଆଉ ଗଛ ହେବନି କି ଆଉ ଫଳ ଫଳିବନି
କିନ୍ତୁ ଯଦି ଗୋଟିଏ ମଞ୍ଜିଟିକୁ ନେଇକରି ଆପଣ ମାଟିରେ ପୋତି ଦେଇକି ତାକୁ ଲୁଚେଇ ଦେଉଛନ୍ତି, ସେ କ'ଣ ହେଉଛି, ନିଶ୍ଚିତ ଭାବରେ ସ୍ପ୍ରାଉଟ୍ ହେଉଛି, ଆଉ ତା'ଦେହରେ ଗଛ ହେଉଛି, ଫଳ ଫଳୁଛି, ଡିପେଣ୍ଡସ୍ ଅନ୍ ଦ ସିଡ୍, ସେ ଯେଉଁ ମଞ୍ଜି ଉପରେ ଡିପେଣ୍ଡ କରୁଛି କି ସେ କେଉଁ ପ୍ରକାର ଫଳ ଦେଉଛି ବୋଲିକରି। ଠିକ୍ ସେହି ପ୍ରକାର କର୍ମ ସାଙ୍ଗରେ ବି ହୋଇଥାଏ। ଯଦି ଆମେ କେଉଁ କର୍ମଟିକୁ କରି ତାକୁ ଲୋକଙ୍କ ଆଗରେ କହିଦେଲୁ, ବର୍ଣ୍ଣନା ହୋଇଗଲା, ସମସ୍ତେ ଜାଣିଗଲେ, ସେ କର୍ମଟି ବିଖ୍ୟାତ ହୋଇଗଲା, ତାହେଲେ ଯେମିତିକି ତା'ର ଇନ୍ଷ୍ଟାଣ୍ଟ ଫଳ ଆମକୁ ସେଇଠି ମିଳିଗଲା, ଆଉ ସେ ମଞ୍ଜିର ପ୍ରଭାବଟା ସରିଗଲା। କିନ୍ତୁ ଯଦି ତାକୁ ଆମେ ଲୁଚେଇ ଦେଲୁ, ମାଟି ତଳେ ସେ ରହିଗଲା, ସେ କ'ଣ ହେବ ନା ଧୀରେ ଧୀରେ ସ୍ପ୍ରାଉଟ୍ ହେବ, ଗଛ ହେବ ତା'ର ଓନ୍ ୱେରେ, ଆଉ ସେ ଗଛରେ ଫଳ ବହୁତ, ଯେମିତି ଗୋଟାଏ ଗଛଟି ଅନେକ ଫଳ ଦେଇଥାଏ, ସେହି ପ୍ରକାର ସେ ଅନେକ ଫଳ ଦେବ। ବିଡ଼ମ୍ବନା ସଂସାର ଏଇଆ କି ଯେତେବେଳେ ସେ ଭୁଲ କାମଟି କରୁଛି, ପାପ କର୍ମଟି କରୁଛି, ତାକୁ ଲୁଚେଇ ଦେଉଛି ମାଟି ତଳେ, ଚାହୁଁଛି କି କେହି ନ ଜାଣନ୍ତୁ। ମାଆ ବି ଦେଖୁଛି ମୋ ପୁଅଟି କିଛି ଭୁଲ କାମ କରୁଛି, ସେ ତାକୁ କାନି ତଳେ ଲୁଚେଇ ଦେଉଛି କି ନାଇଁ ନାଇଁ ମୋ ପୁଅ ଏମିତି ଭୁଲ କାମ କରିନି। ଆଉ ଯଦି କିଛି ଭଲ କାମ କରୁଛି, ସେ ଯାଇକି ଚାରିଆଡ଼େ କହିଦେଇକି ପଳେଇ ଆସୁଛି। ତ ଯେଉଁ ସମୟରେ ଆମେ ଭଲ କାମଟି ପାଇଁ ସମସ୍ତଙ୍କୁ କହିଦେଲେ, ତ ସେଇ ଇନ୍ଷ୍ଟାଣ୍ଟ ପୁଣ୍ୟ ମିଳିଗଲା, ଲୋକ କ୍ଲାପ୍ କଲେ, ତାଳି ବଜାଇଲେ, ବହୁତ ଭଲ ବୋଲି କହିଲେ, ଆଉ ସରିଗଲା। କିନ୍ତୁ ଯଦି ଯେଉଁ ଜିନିଷଟାକୁ ଆମେ ଲୁଚେଇ ଦେଲେ, ସିଏ କ'ଣ ହେଲା ନା ସେଇଟା ସ୍ପ୍ରାଉଟ୍ ହେବ, ମଞ୍ଜି ହେବ, ଆଉ ଆମକୁ କର୍ମଫଳଟି ଭବିଷ୍ୟରେ ମିଳିବ। ତ ସେଥିପାଇଁ କର୍ମ ଉପରେ ଆମକୁ ବଡ଼ ଜାଗରୁକତା ରଖିବା ଦରକାର କି ଆମେ ଭଲ କରିଥିବା କର୍ମ ସମସ୍ତେ ନିଶ୍ଚିତ ଭାବରେ ଜାଣନ୍ତୁ, ସେଇଟା କିଛି ଆବଶ୍ୟକତା ନାହିଁ। ଆମେ ଯଦି ଗୁପ୍ତରେ ବି ହିନ୍ଦୀରେ ଯାହାକୁ କୁହନ୍ତି ନେକି କର ଦରିଆ ମେ ଡାଲ, ଭଲ କର୍ମ କରିସାରିଲା ପରେ ଆମେ ଯଦି ତାକୁ କାହାକୁ ଜାଣିବାକୁ ଦେଉନେ, ଲୁଚେଇ ଦେଉଛେ, ଆମେ ଭୁଲି ଯାଉଛେ, ତା ପାଇଁ ଆମେ କିଛି କ୍ଲେମ୍ କରୁନେ, ତ ସେ ଯେଉଁ ଭଲ କର୍ମଟି ସେ ମଲ୍ଟିପଲ୍ ହେଇକା ଯାଉଛି। ଆଉ ଯଦି ଆମେ ମନ୍ଦ କର୍ମ କରିକି ତାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛେ, ସିଏ ବି ମଲ୍ଟିପଲ୍ ହେଇକି ଆମ ପାଖକୁ ଆସିବ। ଆଉ ଯେଉଁ ପର୍ଯ୍ୟନ୍ତ ସେ କର୍ମଫଳଟି ଯୁକ୍ତ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ କର୍ମ ଆମ ପଛ ଛାଡ଼ିବନି। ଲୋକ କହିଥାନ୍ତି କି କେଉଁ ଫଳ ଖାଆନ୍ତୁ ୟା ନ ଖାଆନ୍ତୁ, ଆପଣଙ୍କୁ ରୁଚିବ ଯଦି ଖାଇବେ, ଆପଣଙ୍କୁ ନ ରୁଚିବ ଯଦି ନ ଖାଇବେ, କିନ୍ତୁ କର୍ମଫଳରୁ କେହି ବଞ୍ଚିତ ରହିପାରିବେନି, ନିଶ୍ଚିତ ଆମକୁ କର୍ମଫଳ ଖାଇବାକୁ ପଡ଼ିବ। ଗୋଟିଏ ଗପ ତା ଉପରେ ମନେ ପଡ଼ୁଛି, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଗୋଟିଏ କପଲ, ଜଣେ ସ୍ୱାମୀ ସ୍ତ୍ରୀ ଦୁଇଜଣ ଯାକ ଗୋଟିଏ ଜଙ୍ଗଲ ପାଖରେ ଗାଁରେ ରହୁଥିଲେ। ତାଙ୍କ ଘରକୁ ଜଣେ, ସେଇପଟେ ଯେହେତୁ ଜଙ୍ଗଲକୁ ବାଟଟି, ଜଣେ ବିଜନେସ୍ମ୍ୟାନ୍, ଅତି ସିମ୍ପଲ୍ ଲୋକଟିଏ, ସେ ଜୀବନସାରା ଯାହା ଧନ ରୋଜଗାର କରିଛନ୍ତି ତାକୁ ଆଣିକରି ଯାଉଛନ୍ତି ସେଇପଟ ବାଟରେ। ତାଙ୍କ ପାଖରେ ଗୋଟେ ବଡ଼ ବସ୍ତା ଭଳିଆ ଜାଗାଟି ଅଛି, ଉପରେ ତାଙ୍କର ସିମ୍ପଲ୍ ଲୁଗାଗୁଡ଼ିକ ଅଛି, କିନ୍ତୁ ତଳେ ବହୁତ ଧନ ରଖିକରି ସେ ତାକୁ ନେଇଯାଉଛନ୍ତି। ସେ ରାତିରେ ଜଙ୍ଗଲଟାକୁ କ୍ରସ୍ ନ କରିକରି ବିଶ୍ରାମ କରିକି ଯିବାକୁ ଇଚ୍ଛା କଲେ, ଦେଖିଲେ ଘରଟିଏ ଅଛି, ପତି ପତ୍ନୀ ଅଛନ୍ତି, ସେ ତାଙ୍କ ଘରକୁ ଚାଲିଗଲେ। ଆଉ କହିଲେ ଆଜି ରାତିରେ ମୋର ବିଶ୍ରାମ କରିବାକୁ ଅଛି, ଅତିଥି ଦେବ ଭବ, ଆମ ଭାରତୀୟ ସଂସ୍କୃତି ଏହା। ତ ସେ ତାଙ୍କୁ କହିଲେ ନିଶ୍ଚିତ ଭାବରେ ଆଜି ଆପଣ ରହିପାରିବେ, କାଲିକି ଯାତ୍ରା ଆରମ୍ଭ କରିବେ। ସେ ତାଙ୍କର ଅତିଥି ସତ୍କାର ମଧ୍ୟ କଲେ, କିନ୍ତୁ ଜଲ୍ଦିରେ ସେ ବ୍ୟକ୍ତି ଜଣଙ୍କ ତାଙ୍କ ଲୁଗାଟି ଟାଣିକରି ନେଇକରି ଚାଲିଗଲେ ସ୍ନାନ କରିବାକୁ। ପାଖରେ ଗୋଟିଏ ବଡ଼ ବିରାଟ ନଦୀଟିଏ ଥିଲା। ତ ସେହି ସମୟରେ ସ୍ତ୍ରୀ ଜଣଙ୍କ ଦେଖିଲେ କି ପୁରା ବସ୍ତାଟା ସୁନା ରୂପା ଆଉ ବହୁତ ଭଲ ଭଲ କିମ୍ତି ସାମାନରେ ଭର୍ତ୍ତି ହେଇଛି, ଆଉ ସେ ଯେତିକ ଧନଟି ସେ ତାଙ୍କର ଜୀବନଟାକୁ ବହୁତ ସୁଖମୟ ବିତେଇବା ପାଇଁ ସଫିସିଏଣ୍ଟ ଥିଲା। ଏମାନେ ବହୁତ ଗରିବ ଥିଲେ, ଖାଇବାକୁ ଧାଇଁ ବଡ଼ ଅସୁବିଧା। ତ ସ୍ତ୍ରୀ ଜଣଙ୍କ ତାଙ୍କ ସ୍ୱାମୀଙ୍କୁ କହିଲେ, ବୋଧହୁଏ ମୋତେ ଲାଗୁଛି ଭଗବାନ ଆମ ପାଖକୁ ପଠାଇଛନ୍ତି ଏ ବ୍ୟକ୍ତି ଜଣଙ୍କୁ, ଆଉ ଏତେ ଧନ ସେ ନେଇକି ଆସିଛନ୍ତି, ଜୀବନସାରା ବହୁତ ଖଟିକରି ବହୁତ ପରିଶ୍ରମ କରିସାରିଲେଣି ଏବେ ପର୍ଯ୍ୟନ୍ତ ଆମେ, ଆଉ ନିସନ୍ତାନ, ଆମର କେହି ସନ୍ତାନ ବି ନାହାନ୍ତି, ଆଉ ଜୀବନସାରା ଖଟି ଖଟିକରି ଆମେ କେତେ ପରିଶ୍ରମ କରୁଥିବା। ତ ସେଥିପାଇଁ ମୁଁ ଭାବୁଛି ଆମେ ଯଦି ଜୀବନରେ ଗୋଟିଏ ଭୁଲ କରିଦିଅନ୍ତେ, ତାହେଲେ ଆଉ ଜୀବନରେ ଆମକୁ କଷ୍ଟ କରିବାକୁ ଦରକାର ପଡ଼ନ୍ତାନି। କ'ଣ ନା ଏଇ ଯେଉଁ ବ୍ୟକ୍ତିଟି ଆସିଛନ୍ତି, ଆମେ ତାଙ୍କୁ ମାରିଦେବା ରାତିରେ ଶୋଇଥିବା ବେଳେ, ଆଉ ନଦୀରେ ତାଙ୍କୁ ଫିଙ୍ଗିଦେଲେ ସବ କେହି ଜାଣିବି ପାରିବେନି ଆମେ ଭୁଲଟି କରିଛେ ବୋଲି। ତାପରେ ଖୁବ୍ ଭଗବାନଙ୍କର ଧ୍ୟାନ କରିବା, ଭଲ ମଣିଷ ହୋଇକରି ରହିବା, ଧନ ଥିଲେ ସମସ୍ତେ ଆମର ରେସ୍ପେକ୍ଟ ବି କରିବେ, ଗୋଟିଏ ଭଲ ଜୀବନଟିଏ ଯିବା, ଆଉ ଏ ଦୁଃଖ କଷ୍ଟର ଜୀବନରୁ ମୁଁ ଥକିଗଲିଣି। ତ ଏମିତି କରିକିରି ସ୍ୱାମୀ ଜଣଙ୍କ ବହୁତ ନାଁ କହିଲେ, ତାଙ୍କ ମନରେ ନାଁ ବି ଆସୁଥାଏ, ହଁ ବି ଆସୁଥାଏ, କିନ୍ତୁ ଲୋଭ ମୁଣ୍ଡ ଉପରେ ଥାଏ। ଫାଇନାଲି ସେମାନେ ଡିସାଇଡ୍ କଲେ କି ନାଇଁ ଏ କାମଟି କରିବା, ଆଉ ରାତ୍ରିରେ ଯେତେବେଳେ ସେ ବ୍ୟକ୍ତି ଜଣକ ଶୋଇଥିଲେ, ସେ ତାଙ୍କୁ ମାରିଦେଲେ, ମାରିକିରି ତାଙ୍କ ଶବଟିକୁ ପାଣିରେ ଭସେଇଦେଲେ, କେହି କେବେ ଜାଣିପାରିଲେ ନାହିଁ।
ଏଠି ପତି ପତ୍ନୀଙ୍କର ଯେମିତି ଭାଗ୍ୟ ଉଦୟ ହେଇଗଲା, ସେମାନେ ଗୋଟିଏ ସୁନ୍ଦର ଘରଟିଏ ତିଆରି କଲେ, ଭଲରେ ସବୁ ଯାହା ମିନିମମ୍ ସାଧନ ଦରକାର ଜୀବନରେ ଜୀଇଁବା ପାଇଁ ତାକୁ ସବୁ ଆଣିଲେ, ଆଉ ଭାଗ୍ୟ ବଡ଼ ସାଥ ଦେଉଥାଏ, ତାଙ୍କର ଗୋଟିଏ ସୁନ୍ଦର ସନ୍ତାନଟି ହେଲା। ଏତେ ସମୟରୁ ନିସନ୍ତାନ ଥିବା ସେ ଯେଉଁ ଦମ୍ପତିର ଗୋଟିଏ ସନ୍ତାନ ମଧ୍ୟ ହେଲା। ସବୁ ଧନ ଜନ ସୁଖ ତା ଦେହରେ ସନ୍ତାନ ସୁଖ ପାଇକି ସେମାନେ ବଡ଼ ଆନନ୍ଦ ବିଭୋଳ ହେଲେ, ବହୁତ ଭଲରେ ରହିବାକୁ ଲାଗିଲେ। କିନ୍ତୁ ଯେଉଁ ସନ୍ତାନଟି ଜନ୍ମ ହେଲା, ସିଏ ପ୍ରଥମ ଦିନରୁ ହିଁ କିଛି ଟିକେ ଟିକେ ତା'ର ଦେହ ଖରାପ ହେଲା। ତ ତାକୁ ବହୁତ ଭଲରେ ରଖିବା ପାଇଁ ସେମାନେ ସବୁ ବହୁତ ଭଲ ଭାବରେ ଖର୍ଚ୍ଚ କରିବାକୁ ଲାଗିଲେ। ସେ ପିଲାଟିକୁ ବଡ଼ ସୁଖରେ ରଖିଥାନ୍ତି, ତାକୁ ସବୁ ଜିନିଷ ପ୍ରୋଭାଇଡ଼ କରିବାକୁ ଲାଗିଲେ। କିନ୍ତୁ ଯେତେ କିଛି କରିଥିଲେ ମଧ୍ୟ ସାତ ଆଠ ବର୍ଷ 4-5 ବର୍ଷ ହେଇସାରିଲା ସେ ପିଲା ପରେ, ସେ ପିଲାର ଦେହଟି ଆହୁରି ଆହୁରି ଖରାପ ହେବାକୁ ଲାଗିଲା। ପିଲା ସହିତ ବହୁତ ମୋହ ହେଇଯାଇଛି। ତ ତାକୁ ଠିକ୍ କରିବା ପାଇଁ ପାଖ ଆଖର ଡକ୍ଟର୍ସମାନଙ୍କ ପାଖକୁ ଗଲେ, କିଛି ହେଲାନି। କୁହାଗଲା ଦୂର ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଯେଉଁଠି ବହୁତ ଖର୍ଚ୍ଚ ହେବ, ସେସବୁ କରିବା ପାଇଁ ସେମାନେ ରାଜି ହେଇଗଲେ ଆଉ ଦୂରକୁ ଗଲେ। ଧୀରେ ଧୀରେ ତାଙ୍କର ସବୁଯାକ ସମ୍ପତ୍ତି ସେ ପିଲାଟିର ଟ୍ରିଟମେଣ୍ଟରେ ସରିଗଲା। ଘରଟି ବି ବିକ୍ରି ହେଇଗଲା, ଆଉ ତାଙ୍କ ପାଖରେ କିଛି ଖାଇବାକୁ ନାହିଁ। ତାଙ୍କର ଯେଉଁ ସବୁ ଯାହା ନିଜ ଜିନିଷ ବି ଥିଲା, ଜମି ବାଡ଼ି ଇତ୍ୟାଦି ସବୁ ପ୍ରକାର ବିକ୍ରି କରି କିଛି କର୍ଜ ମଧ୍ୟ କରିଦେଲେ, ଆଉ ସବୁଯାକ ଠିଆ ହେଲା ପରେ ସେ ପିଲାଟି ଠିକ୍ ହେଲାନି। ଫାଇନାଲି ଯେତେବେଳେ ଏମାନେ କର୍ଜରେ ବୁଡ଼ି ଯାଇଛନ୍ତି, ଆଉ ଗୋଟିଏ ପଇସା ବି ନାହିଁ ହାତରେ, ସେହି ସମୟରେ ସେ ପିଲାଟି ଦେହ ତ୍ୟାଗ କରିବାର ଅବସ୍ଥାକୁ ଆସିଗଲା। ସେ ପିଲାଟି ତାଙ୍କ ବାପା ମାଙ୍କୁ ଡାକିଲା, ଆଉ କହିଲେ ମୋତେ ଚିହ୍ନି ପାରିଲ ତ? ସିଏ କହିଲେ କ'ଣ ନା, ମୁଁ ସେଇ ବ୍ୟକ୍ତିଟି ଯାହାଙ୍କୁ ତଣ୍ଟି ଚିପିକି ତୁମେ ମାରିଦେଇଥିଲ। ଆଜି ମୋର ସମ୍ପୂର୍ଣ୍ଣ ପଇସାର ହିସାବ କିତାବ ଯୁକ୍ତ ହୋଇଗଲା, ମୁଁ ଚାଲିଯାଉଛି। ଆଉ ସେ ପିଲାଟି ତାକୁ ଛାଡ଼ି ଦେଇକି ଚାଲିଗଲା। ସେମାନେ ଦେଖିଲେ କି ସେମାନେ ଆଗଠାରୁ ଅଧିକ ଗରିବ ହୋଇଯାଇଛନ୍ତି, କି ଆମକୁ ଆମ କର୍ମଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ଆପଣ ଶୁଣିଥିବେ ଯେମିତି ଗୁରୁଜୀ ଥରେ ପିଲାଟିକୁ କହିଲେ, କହିଲେ ଯା ଏ ଆମ୍ବଟି ସେ ଜାଗାରେ ଯାଇ ଖାଇ ଦେଇକି ଆସିବୁ ଯେଉଁଠି ତୋତେ କେହି ଦେଖୁନଥିବେ। ଆଉ ସେ ପିଲାଟି ପୁରା ଦିନ ସାରା ବୁଲିଲା ଏଣେ ତେଣେ ତେଣେ ଏଣେ, ଆଉ ସନ୍ଧ୍ୟାବେଳକୁ ଆସିକରି ଗୁରୁଜୀଙ୍କୁ ଆମ୍ବ ଫେରାଇଥିଲା। କହିଲା ଗୁରୁଜୀ, ମୁଁ ଦୁନିଆରେ କୌଣସି ଏମିତିଆ ସ୍ଥାନ ପାଇଲିନି ଯେଉଁଠି ମୋତେ ସେ ଭଗବାନ ନ ଦେଖୁଥିବେ। ସେ ନିଶ୍ଚିତ ଭାବରେ ସବୁଆଡ଼େ ଦେଖୁଛନ୍ତି, ସେଥିପାଇଁ ମୁଁ କୌଣସି ସ୍ଥାନ ଆମ୍ବ ଖାଇବା ପାଇଁ ଆଉ ପାଇପାରିଲି ନାହିଁ। ତ କିଛି ନା କିଛି କର୍ମ ସିଦ୍ଧାନ୍ତ ହିସାବରେ ଯେଉଁ ମେକାନିଜମ୍ ପରମାତ୍ମା କର୍ମ ସିଦ୍ଧାନ୍ତ ପାଇଁ ରଖିଛନ୍ତି, ସିଏ ମେକାନିଜମ୍ ଆମ ପଛରେ ସବୁଆଡ଼େ ଅଛି, ଆମେ ତା'ଠୁ କିଛି ଲୁଚେଇ ପାରିବାନି। ମଣିଷ ଆତ୍ମା ତା କର୍ମର ଫଳ ନିଶ୍ଚିତ ଭାବରେ ଭୋଗ କରିବ। ଏଇ ଯେଉଁ ଆପଣ କହିଲେ ସେ ଆମ୍ବ ଖାଇବା କଥା, ଯେଉଁଠି ଗଲେ ବି ଭଗବାନ ତାଙ୍କୁ ଦେଖୁଛନ୍ତି, କି ଆମେ ଯେଉଁ କର୍ମ କରୁଛୁ, ଭଲ କରୁଛୁ ମନ୍ଦ କରୁଛୁ, କ'ଣ ଏ ପ୍ରକୃତି ଉପରେ ପ୍ରଭାବ ପଡ଼ୁଛି? ବାସ୍ତବରେ ମଣିଷ ଏ ଯେଉଁ ସଂସାର ଯେଉଁ ଖେଳଟି ହେଉଛି, ସିଏ ହେଉଛି ପ୍ରକୃତି ପୁରୁଷ ଆଉ ପରମ ପୁରୁଷଙ୍କ ଦ୍ୱାରା ଖେଳ। ଦିସ୍ ଇଜ୍ ଆନ୍ ଇଟର୍ନାଲ୍ ଡ୍ରାମା ଅଫ୍ ସୋଲ୍, ମ୍ୟାଟର୍ ଆଣ୍ଡ୍ ଗଡ୍। ସୋଲ୍ ହେଉଛି ମୋ ଆତ୍ମା, ମ୍ୟାଟର୍ ହେଉଛି ପ୍ରକୃତି ରାଣୀ, ଆଉ ଗଡ୍ ହେଉଛନ୍ତି ପରମାତ୍ମା, ପରମ ପୁରୁଷ ପରମାତ୍ମା। ତ ଏଇ ଯେଉଁ ଅନାଦି ଅବିନାଶୀ ଡ୍ରାମାଟି ଚାଲିଛି, ତା ଦେହରେ ଆମ ତିନି ଜଣଙ୍କର ରୋଲ୍ ଅଛି। ପରମାତ୍ମା ଇଏ ସୃଷ୍ଟି ରଙ୍ଗମଞ୍ଚ ଉପରକୁ ଆମକୁ ଖେଳିବାକୁ ପଠାଇଛନ୍ତି, ସିଏ ସେମିତି ଇଣ୍ଟରଫିୟର୍ କରନ୍ତି ନାହିଁ। ସିଏ ଆମକୁ ଖେଳିବାକୁ ଛାଡ଼ିଦେଇ ଗୋଟେ ସୁନ୍ଦର ସୃଷ୍ଟି ରଚନା କରି, ସମ୍ପୂର୍ଣ୍ଣ ସୃଷ୍ଟି ରଚନା କରି ସିଏ ଉପରେ ବ୍ରହ୍ମଲୋକ ଘରେ, ପରମଧାମ ଘରେ, ତାଙ୍କ ନିଜ ଘରେ ଥାଆନ୍ତି। ତାଙ୍କ ଘରଟି ଯାହା ପାଇଁ କୁହାଯାଇଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସହ ଜ୍ୟୋତି ଭଗବାନ। ଏଇ ଯେଉଁ ଶୂନ୍ୟ ଆକାଶ ଦେଖୁଛନ୍ତି, ସେ ଶୂନ୍ୟ ଉପରେ ଆଉ ଗୋଟିଏ ମହାଶୂନ୍ୟ ଅଛି। ସେ ମହାଶୂନ୍ୟରେ, ମହା ଆକାଶରେ, ଯାହାକୁ ଆମେ କହିପାରିବା ବ୍ରହ୍ମାଣ୍ଡରେ, ଗୋଟିଏ ବ୍ରହ୍ମଲୋକ ଘର ଅଛି, ନିରାମୟ ସ୍ଥାନ, ଲାଲ ସୁନେଲି ଲାଲ ପ୍ରକାଶମୟ ସେ ସ୍ଥାନ ଅଛି। ସେଇ ସ୍ଥାନରେ ସେ ପରମ ଜ୍ୟୋତି ପରମ ପିତା ପରମାତ୍ମା ଥାନ୍ତି। ସିଏ ଯେଉଁଟା ଆମ ଘର ମଧ୍ୟ, ଆମ ଆତ୍ମାମାନଙ୍କର ମଧ୍ୟ ଘର, ପରମାତ୍ମାଙ୍କର ଘର, ସିଏ ସେ ଘରେ ଥାଇକରି ଆମ ସମସ୍ତଙ୍କୁ ଗୋଟିଏ ସୁନ୍ଦର ସୃଷ୍ଟିକୁ ପଠାଇଥାନ୍ତି। ସୃଷ୍ଟିଟି ଆଜି ଯେମିତିଆ ସେମିତିଆ ନୁହଁ, ପରମାତ୍ମା ଗୋଟିଏ ସୁନ୍ଦର ସୃଷ୍ଟିର ରଚନା କରିଥିଲେ, ଯାହାକୁ ସ୍ୱର୍ଗ, ଜନ୍ନତ, ହେଭିନ୍, ପ୍ୟାରାଡାଇସ୍ ଇତ୍ୟାଦି ନାଁରେ ସ୍ମରଣ କରାଯାଏ। ତ ସେଇ ଗୋଲ୍ଡେନ୍ ଏଜ୍ କୁହାଯାଏ, ଭାରତ କେବେ ସୁନା ଚଢ଼େଇଥିଲା। ତ ସୁନାର ଗୋଟିଏ ସଂସାର ଯେଉଁଠି ପ୍ରକୃତି ତା'ର ସମ୍ପୂର୍ଣ୍ଣ ସତ୍ୱପ୍ରଧାନ ସ୍ଥିତିରେ ଥିଲା, ସେଇ ସଂସାରଟିକୁ ଗଢ଼ି ପରମାତ୍ମା ଆମକୁ ଛାଡ଼ି ଦେଇକି ଯାଇଥାନ୍ତି।
କିନ୍ତୁ ଧୀରେ ଧୀରେ ଆମେ ମଣିଷ ଆତ୍ମା ଯେତେବେଳେ ଦେହର ସମ୍ବନ୍ଧରେ ଆସିଥାଏ ତ ଧୀରେ ଧୀରେ ଦେହ ଅଭିମାନୀ ହେବାକୁ ଲାଗିଥାଏ, ବିସ୍ମୃତି ଆସେ, ଆତ୍ମାଟାକୁ ଭୁଲିକରି ଆମେ ନିଜକୁ ଦେହ ବୋଲି ଭାବିଥାଏ। ଏଇ ବିସ୍ମୃତିଟା ମଣିଷ ଆତ୍ମାକୁ ତଳକୁ ନେଇକି ଯାଇଥାଏ, ଆଉ ଆମର ବିଚାରର ଡାଇରେକ୍ଟ ପ୍ରଭାବ ପ୍ରକୃତି ଉପରେ ପଡ଼ିଥାଏ। ମଣିଷ ଯେମିତିଆ ଭାବେ ସେଇ ପ୍ରକାର ପ୍ରକୃତି ଉପରେ ଇମ୍ପାକ୍ଟ ପଡ଼େ। ଆଜିକାଲି ଆପଣମାନେ ଶୁଣୁଥିବେ, ବହୁତ ଗବେଷକମାନେ ବଡ଼ ସୁନ୍ଦର ସୁନ୍ଦର ରିସର୍ଚ୍ଚ କଲେଣି କି ଯଦି ଗୋଟିଏ ଗଛଟିକୁ ଆପଣ ସବୁବେଳେ ପଜିଟିଭ ଭାଇବ୍ରେସନ୍ ଦେବେ ସେ ବଡ଼ ସୁନ୍ଦର ଗଛ ହେବ। ଆଉ ଗୋଟିଏ ଗଛକୁ ଯାଇ ଯଦି ଆପଣ ଚିଡ଼ିବେ, ତାକୁ ଟିକେ ନାକୁ ଯାଇକରି ରାଗିବେ, ତାକୁ ମନ୍ଦ କହିବେ, ତାହେଲେ ସେ ଗଛଟି ଝାଉଁଳି ପଡ଼ୁଛି। ଇଭେନ୍ ଜଳ ଉପରେ ବି ସେଇ ପ୍ରଭାବ ପଡ଼ୁଛି। ପ୍ରକୃତିର ପାଞ୍ଚଟି ତତ୍ତ୍ୱ ଉପରେ ମଣିଷର ମନର ବଡ଼ ଡାଇରେକ୍ଟ ପ୍ରଭାବ ପଡ଼ୁଛି। ବହୁତ ଥର ଆମେ ପ୍ରକୃତିରେ ହେଉଥିବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆମେ ଯାହାକୁ କହୁଛେ ତାକୁ ଆକ୍ଟ ଅଫ୍ ଗଡ଼୍ର ନାଁ ଦିଆଯାଉଛି କି ଯାହା କିଛି ପ୍ରକୃତିରେ ଦୁର୍ଘଟଣା ଘଟୁଛି ସେଇଟା ଭଗବାନ କରୁଛନ୍ତି। ଆଜି ସୁନାମି ଆସିଗଲା, କାଲି ସାଇକ୍ଲୋନ୍ ଆସିଗଲା, ସୁପର ସାଇକ୍ଲୋନ୍ ଆସିଗଲା, ତ ଆମେ କହୁଛେ ଏଇଟା ଭଗବାନଙ୍କର ପ୍ରକୋପ, ଭଗବାନ ଏଇଟା କରୁଛନ୍ତି ବୋଲି। କିନ୍ତୁ ପ୍ରକୃତିର ଏହିସବୁ କାମ ପାଇଁ କେଉଁଠି ପରମାତ୍ମା ଦାୟୀ ନୁହନ୍ତି। ଭଗବାନ ପ୍ରକୃତିକୁ ଏ ମନ୍ଦ କାମ କରିବାକୁ କେବେ କହିପାରିବେ ନାହିଁ। ଆଜି କେଉଁଠି ଭୂମିକମ୍ପ ହୋଇଗଲାଣି, କାଲି କେଉଁଠି ମରୁଡ଼ି ପଡ଼ିଗଲାଣି, କାଲି କେଉଁଠି ବନ୍ୟା ଆସିଗଲାଣି, ସେସବୁରେ କେଉଁଠି ଭଗବାନଙ୍କର ହାତ ନାହିଁ। ବାସ୍ତବରେ ମଣିଷ ଆତ୍ମାର ବୃତ୍ତିର ଡାଇରେକ୍ଟ ପ୍ରଭାବ ପ୍ରକୃତି ଉପରେ ପଡ଼ୁଛି। ପ୍ରକୃତି ବେହଦ ଅନଲିମିଟେଡ଼, ପ୍ରକୃତି ମା, ସେ ସବୁବେଳେ ଆମ ପାଇଁ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ, ଆମକୁ ପାଳନ ଦେବା ପାଇଁ ଚେଷ୍ଟା କରିଥାଏ। ପ୍ରକୃତି କେବଳ ଦେଇ ଜାଣିଛି, ଦେଇ ଜାଣିଛି, ଦେଇ ଜାଣିଛି। ଯେମିତି ଗୋଟିଏ ମା ଅନେକ ଆଘାତ ପାଇଲେ ମଧ୍ୟ କେବେ ପିଲାଟିକୁ ଛାଡ଼େନି। ଆପଣମାନେ ଆମେମାନେ ବହୁତ ଥର ଦେଖିଥିବା, ଜିଦିଆ ପିଲା ଥାଏ, ମା ତାକୁ କୋଳେଇଥାଏ, ସେ ତାକୁ ମାରିବାରେ ବ୍ୟସ୍ତ, କାନ୍ଦିବାରେ ବ୍ୟସ୍ତ, ଜିଦି କରିବାରେ ବ୍ୟସ୍ତ, କିନ୍ତୁ ମା ଦେଖୁଛି ଯଦି ତଳକୁ ତାକୁ ଛାଡ଼ିଦେଲି ତାହେଲେ ତା ପାଦ ଧୂଳି ହୋଇଯିବ, ଆଉ ତାକୁ କିଛି ଅସୁବିଧା ହୋଇପାରେ, କଣ୍ଟା ଅଛି କେଉଁଠି ବୋହିଯିବ, ସେ ତାକୁ ବହୁତ ଜୋରସେରେ କୋଳେଇବାକୁ କାଖେଇବାକୁ ଲାଗିଥାଏ। ମାଡ଼ର କିଛି ତାକୁ ପ୍ରଭାବ ପଡ଼େନି, ସେ ତା ଉପରେ ରାଗେନି, ତା ମନ ଦୁଃଖ ନ କରିକିରି ସେ ତା ପୁଅଟିକୁ ଆହୁରି ଭଲ ଭାବରେ କୋଳେଇବାକୁ ଚେଷ୍ଟା କରିଥାଏ। ସେମିତି ପ୍ରକୃତି ମଧ୍ୟ ମା, ଆମେ ତା ସାଙ୍ଗରେ ଯାହା ବି ଯେଉଁ ପ୍ରକାର ବି ବ୍ୟବହାର କରୁଛେ ଆଜି ପର୍ଯ୍ୟନ୍ତ କରିକରିକା ଆସିଲେ, ଆମେ ତା'ର ଗଛ କାଟିଲେ, ଆମେ ତା'ର ନଦୀକୁ ଡିରେକ୍ସନ୍ ଅଲଗା ଦେଇଦେଲେ, ଆମେ ତାକୁ ମାଇନ୍ସ ଖୋଳିକି ତାକୁ ଖୋଖଲା କରିଦେଲେ, ଆମେ ସବୁ ପ୍ରକାରେ ପ୍ରକୃତି ଉପରେ କିଛି ନା କିଛି ହଇରାଣ କରିବାକୁ ତାକୁ ଚେଷ୍ଟା କଲେ, କଷ୍ଟ ଦେବାକୁ ଲାଗିଲେ। ଆଜି ଯାହାକୁ ଆମେ କହୁଛେ ଆମେ ବିକାଶ ବୋଲି କରୁଛେ, କିନ୍ତୁ ସେ ବିକାଶ ଦ୍ୱାରା ଆମେ ଜାଣିଛେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଲାଣି, ତା'ର ଗୋଟିଏ ପ୍ରଭାବ, ସେ ପଲ୍ୟୁସନ୍ର ଗୋଟିଏ ପ୍ରଭାବ, ଓଜନ୍ ଲେୟର୍ରେ ଡିପ୍ଲିସନ୍ ଆସିଲାଣି, ଯାହାଦ୍ୱାରା ସୂର୍ଯ୍ୟ କିରଣ ଡାଇରେକ୍ଟ ପଡ଼ୁଛି, ଆଉ ତା ଦେହରେ ଗ୍ଲୋବାଲ୍ ୱାର୍ମିଂ ହେଲାଣି। ତ ଇଏ ସବୁ ଏତେ ଲେବଲ୍ରେ, ଏତେ ବଡ଼ ଲେବଲ୍ରେ ହେଇସାରିଲା ପରେ ମଧ୍ୟ ଆପଣ ଦେଖନ୍ତୁ ପ୍ରକୃତି ଫେର୍ ବି ଆମକୁ ପ୍ରୋଟେକ୍ସନ୍ ଦେବାକୁ ଚେଷ୍ଟା କରୁଛି। ଆମେ ଚାଷ କରୁଛେ, ତା ଦେହରେ କେଉଁ ପ୍ରକାର କେମିକାଲ୍ ପକାଇକରି କ'ଣ ପୃଥିବୀ ମାଆଙ୍କର ଅବସ୍ଥା ଖରାପ କରୁଛେ, କିନ୍ତୁ ଫେର୍ ବି ପୃଥିବୀ ମାଆ ଚେଷ୍ଟା କରୁଛି କି ସେ ଆମକୁ କିଛି ଭଲ ଖାଦ୍ୟ ଦେଇପାରୁ। ଏବେ ବି ଟିକେ ଆପଣମାନେ ଶୁଣୁଥିବେ ୟୋଗିକ କ୍ଷତି ଉପରେ ଗୋଟିଏ ବଡ଼ ସୁନ୍ଦର ରିସର୍ଚ୍ଚ ଚାଲିଛି। ଆମର ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଗୋଟିଏ ୟୋଗିକ କ୍ଷତି କରୁଛନ୍ତି। ଚାଷ କଲାବେଳେ ଧରତୀ ମା ସାଙ୍ଗରେ, ମା ବସୁଧା ସହିତ କଥାବାର୍ତ୍ତା କରିକି ତାକୁ ଗୋଟେ ଭଲ ଭାଇବ୍ରେସନ୍ ଦେଇକରି ଚାଷ କରିବାକୁ ଚେଷ୍ଟା କରୁଛନ୍ତି। କିଛି ବେଶୀ ତା ଦେହରେ ଖତ ପକାଉନାହାନ୍ତି, କିଛି ପେଷ୍ଟିସାଇଡ୍ସ ନାହିଁ, କୌଣସି ପ୍ରକାରର କିଛି ରାସାୟନିକ ଖାଦ୍ୟ ତାକୁ ଦିଆଯାଉନି, ହେଲେ ସେ ବହୁତ ସୁନ୍ଦର ଚାଷ ହେଉଛି, ବହୁତ ଭଲ ଗଛ ହେଉଛି। ଖାଲି ଗୋଟିଏ ପ୍ରକୃତି ସହିତ କଥାବାର୍ତ୍ତା କରି, ସେଠି ବସି ମେଡ଼ିଟେସନ୍ କରି ପୃଥିବୀ ମାଆକୁ ଭାଇବ୍ରେସନ୍ ଦିଆଯାଉଛି, ତାକୁ ଏଇଟାକୁ ଗୋଟିଏ ବୃତ୍ତି ଦିଆଯାଉଛି କି ମାଆ ଆମେ ତୋର ସନ୍ତାନ, ତୁ ଆମକୁ ଖାଦ୍ୟ ପଦାର୍ଥ ଦେଇପାରୁଛୁ, ଆଉ ତୋର ତାକୁ ଆମେ ବହୁତ ହୃଦୟରୁ ଧନ୍ୟବାଦ କରୁଛୁ ଇତ୍ୟାଦି। ତ ଯାହାଦ୍ୱାରା ବହୁତ ସୁନ୍ଦର ଚାଷ ହେଉଛି। ତ ବହୁତ ପ୍ରକାର ଲୋକମାନେ ଏକ୍ସପେରିମେଣ୍ଟ କରୁଛନ୍ତି କି ଡାଇରେକ୍ଟ ପ୍ରକୃତି ଆମ ସହିତ ଇଣ୍ଟରାକ୍ଟ କରିପାରୁଛି। ଯେଉଁ ପ୍ରକାର ମନୋଭାବରେ ଆମେ ପ୍ରକୃତିକୁ କଥା କହିବାକୁ ଚାହୁଁଛେ ସେହି ପ୍ରକାରର ମନୋଭାବ ସିଏ ଆମକୁ ରେସ୍ପଣ୍ଡ କରୁଛି। କିନ୍ତୁ ମଣିଷ ଯେତେବେଳେ ଏତେ ବଡ଼ ଲେବଲ୍ରେ ଗଛ କାଟି ଚାଲିଛି, ପ୍ରଗତି ନାଁରେ ଆମେ କଂକ୍ରିଟ୍ର ଜଙ୍ଗଲ ତିଆରି କଲେଣି,
ଆଉ ଓଜନ ଏତେ ପଲ୍ୟୁସନ୍ ବଢ଼େଇ ଦେଲେଣି କି ଓଜନ ଲେୟର୍ ଡିପ୍ଲିଟ୍ ହେବାକୁ ଲାଗିଲାଣି, ଗ୍ଲୋବାଲ୍ ୱାର୍ମିଂ ହେବାକୁ ଲାଗିଲାଣି, ନିଶ୍ଚିତ ଭାବରେ ଖରାର ପ୍ରଭାବ କେଉଁଠି ନା କେଉଁଠି। ତ ଏବେ ସଂସାରରେ ଏତେ ପଲ୍ୟୁସନ୍ ହୋଇସାରିଲା ପରେ ବି ଆମର ପ୍ରଭାବ ନିଶ୍ଚୟ ପଡ଼ିବ, କାହିଁକି ନା ଆମର ଯେଉଁ ଥଟ୍ ଫ୍ରିକ୍ୱେନ୍ସିଟା ସେ ଗୋଟେ ବଡ଼ ସୁନ୍ଦର ସାଇଣ୍ଟିଫିକ୍ ୱେରେ କାମ କରିଥାଏ। ଆମେ ଯେତେବେଳେ କିଛି ନେଗେଟିଭ୍ ଥଟ୍ସ କ୍ରିଏଟ୍ କରୁଛେ ଦେଖିବେ ତା'ର ଫ୍ରିକ୍ୱେନ୍ସି ବହୁତ ବେଶୀ ଥିବ, ଆଉ ଯେଉଁ ଥଟ୍ ୱେଭ୍ର ଫ୍ରିକ୍ୱେନ୍ସି ବେଶୀ ଅଛି ତା'ର ଭେଲୋସିଟିଟା ବହୁତ କମ୍ ଯାଏ। ବିଲକୁଲ ହଁ, ତ ସେ ସେଇଠି ପଲ୍ୟୁସନ୍ ପଲ୍ୟୁସନ୍ କରିକି ସେ ସେଇଠି କେଉଁଠି ନା କେଉଁଠି ରହିଯିବ। କିନ୍ତୁ ଯେତେବେଳେ ଆମେ ପଜିଟିଭ୍ ଥଟ୍ କ୍ରିଏଟ୍ କରେ ସେ ପଜିଟିଭ୍ ଥଟ୍ର ୱେଭ୍ସ ଫ୍ରିକ୍ୱେନ୍ସିଟା ବହୁତ କମ୍ ହୋଇଯିବ। ଆଚ୍ଛା, ରାଜଯୋଗୀ ଯେତେବେଳେ ପଜିଟିଭ୍ ଥଟ୍ କ୍ରିଏଟ୍ କରେ ତା'ର ଫ୍ରିକ୍ୱେନ୍ସି ବହୁତ କମିଯାଏ। ଆଜ୍ଞା, ଆଉ ଯେତେ ଫ୍ରିକ୍ୱେନ୍ସି କମିଯିବ ସେ ସଂକଳ୍ପର ଭେଲୋସିଟି ବହୁତ ବେଶୀ ହୋଇଯିବ, ସେ ଦୂର ଦୂର ପର୍ଯ୍ୟନ୍ତ ଯାଇକରି କିଛି ନା କିଛି ପଜିଟିଭ୍ କରିବାର ସାମର୍ଥ୍ୟ ରଖିଥିବ। ତ ସଂସାରରେ ଏତେ ପଲ୍ୟୁସନ୍ ହୋଇସାରିଲା ପରେ ବି, ଅନେକ ପ୍ରକାର ପଲ୍ୟୁସନ୍ ହୋଇସାରିଲା ପରେ ବି, ଏବେ ବି ଯଦି ଆମେ ପଜିଟିଭ୍ ଥଟ୍ କ୍ରିଏଟ୍ କରିବା ସେ ନିଶ୍ଚିତ ଭାବରେ ଯାଇକି ଗୋଟିଏ ସୁନ୍ଦର ବାତାବରଣ ବନେଇବାରେ ସକ୍ଷମ ଅଛି। ତ ମଣିଷର ଡାଇରେକ୍ଟ ପ୍ରଭାବ, ମଣିଷର ଥଟ୍ସର, ମଣିଷର କର୍ମର, ମଣିଷର ପ୍ରତ୍ୟେକ ଆକ୍ଟିଭିଟିଜ୍ର ଡାଇରେକ୍ଟ ପ୍ରଭାବ ପ୍ରକୃତି ଉପରେ ନିଶ୍ଚିତ ଭାବରେ ପଡ଼ୁଛି। ତ କର୍ମକୁ ସୁନ୍ଦର ବନେଇବା ପାଇଁ ଆମକୁ ସ୍ମୃତି ଯେ ମୁଁ ଜଣେ ଆତ୍ମା ଇଏ ଅନୁଭବ କରିବା ପାଇଁ ପଡ଼ିବ। ବିଲକୁଲ ଠିକ୍ ଭଉଣୀ, ଆପଣ ବହୁତ ଭଲ କଥାଟା କହିଲେ ଯେ କି ନେଗେଟିଭ୍ ଆଉ ପଜିଟିଭ୍, ମଣିଷର ୱେଭ୍ କେମିତି ଫାଷ୍ଟ ହେଇଯାଉଛି କେମିତି ସ୍ଲୋ ହେଇଯାଉଛି ନେଗେଟିଭ୍ ଦ୍ୱାରା। ତ ଏ ନେଗେଟିଭ୍ ଯେଉଁ ମଣିଷର କର୍ମଫଳ ଉପରେ କ'ଣ ପ୍ରଭାବ ପଡ଼େ? ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ନେଗେଟିଭ୍ ଭାବିବା ଆରମ୍ଭ କଲାଣି ତା'ର ଗୋଟିଏ ବଡ଼ ମାସ୍ ଇମ୍ପାକ୍ଟ ପଡ଼ି ପଡ଼ିକା ଚାଲିଲାଣି। ଦୁନିଆ ହିଁ ତମ ପ୍ରଧାନ ହୋଇଗଲାଣି। ଏ ସଂସାରରେ ଦେଖୁଥିବେ ବର୍ତ୍ତମାନ ଗୋଟେ ଅଦ୍ଭୁତ ପରିସ୍ଥିତି ଅଛି କି ପ୍ରତ୍ୟେକ ବ୍ୟକ୍ତି ଇଣ୍ଡିଭିଜୁଆଲି ଜଣେ ବ୍ୟକ୍ତି ଭଲ ବି ହୋଇପାରେ। କାଲି ଯେଉଁ ଆମେ କଥାବାର୍ତ୍ତା କରୁଥିଲେ କି ଜଣେ ବ୍ୟକ୍ତି ଭଲ କିନ୍ତୁ ସେ ଭଲ କଲେ ବି ସୁଦ୍ଧା ତାକୁ ମନ୍ଦ ମିଳୁଛି, ଆଉ ଏ ସଂସାରରେ ମନ୍ଦ ବ୍ୟକ୍ତି ବେଶୀ ଭଲରେ ଅଛନ୍ତି, ଭଲ ବ୍ୟକ୍ତି ମନ୍ଦରେ ଅଛନ୍ତି, ଆଉ ଇନୋସେଣ୍ଟ ଲୋକମାନେ ବେଶୀ ମରୁଛନ୍ତି, ତାଙ୍କୁ ବହୁତ ବେଶୀ କଷ୍ଟ ଦିଆଯାଉଛି। ଇଏ ସବୁର କାରଣ କ'ଣ? ତ ବହୁତ ଲୋକ ଭାବୁଛନ୍ତି କି ଗୋଟିଏ ଅଦ୍ଭୁତ ପ୍ରକାର ସମୟ ଆସିଗଲାଣି। ନିଶ୍ଚିତ ଭାବରେ ଗୋଟିଏ ଅଦ୍ଭୁତ ପ୍ରକାର ସମୟ ସୃଷ୍ଟିକୁ ଆସିଗଲାଣି, ଯାହାକୁ ଧର୍ମଗ୍ଲାନିର ସମୟ ବୋଲି କୁହାଯାଏ। ଜଣେ କରାଯାଇଥିବା ଭୁଲର ପ୍ରଭାବ ଅନ୍ୟ ଜଣଙ୍କ ଉପରେ ପଡ଼ିଛି। ବର୍ତ୍ତମାନ ଏ ଭୁଲରେ ଆମେ ଏମିତି ଛନ୍ଦି ହୋଇଯାଇଛେ କି ଜଣାପଡ଼ୁନି କ'ଣ ଭୁଲ କରିଛେ। ଅଲ୍ ଅଫ୍ ସଡନ୍ ବସୁଛେ କିଛି ଗୋଟେ ରୋଗ ହୋଇଗଲାଣି, ଛୋଟ ଛୋଟ ପିଲାଙ୍କୁ କିଛି ଗୋଟେ କଷ୍ଟ ଆସିଗଲାଣି, ଯେତେବେଳେ ମାସ୍ରେ କିଛି ବ୍ଲଡ୍ ସେଡ୍ ହେଉଛି, ଇନୋସେଣ୍ଟ ଲୋକମାନେ ମରିଯାଉଛନ୍ତି, ସେ ସମୟରେ ଆମେ ଜାଣିପାରୁନି କି ସଂସାରରେ କ'ଣ ହେଉଛି, କୁଆଡ଼େ ଗଲେ ଭଗବାନ ବର୍ତ୍ତମାନ, କୁଆଡ଼େ ଗଲା ଧର୍ମ, ଧର୍ମ ରକ୍ଷତି ରକ୍ଷିତ, ଯେଉଁମାନେ ଧର୍ମରେ ଚାଲୁଛନ୍ତି ତାଙ୍କର ହିଁ ବ୍ଲଡ୍ ସେଡ୍ ହେଉଛି, ଆଉ ଯେଉଁମାନେ ଅଧର୍ମୀ ଅଛନ୍ତି ସେମାନେ ସଂସାରରେ ଜୀ ଯାଉଛନ୍ତି ଇତ୍ୟାଦି। ତ ଏଇ ପ୍ରକାର ମନୋଭାବ ଆମକୁ ବଡ଼ କନଫ୍ୟୁଜନ୍ ଦିଏ, ଆମେ ବହୁତ ଦୁଃଖୀ ହୋଇଥାଉ। ତ ସଂସାରରେ ଇଏ ପରିସ୍ଥିତି ବହୁତ ଦେଖାଯାଉଛି, ଆମେ ଜାଣିପାରୁନୁ କି ମୁଁ କ'ଣ ଭୁଲ କଲି, କାହିଁକି ମୋତେ କଷ୍ଟ ମିଳିଲା ବୋଲି। ନିଶ୍ଚିତ ଭାବରେ ଅନେକ ଜନ୍ମ ଧରିକରି ଆମେ କିଛି ନା କିଛି ଭୁଲ କରି କରିକି ଆସିଛେ, ଯେହେତୁ ପ୍ରକୃତି ମା ସେ ସବୁ ଭୁଲକୁ ସମେଇକି ରଖିଛି, ଆଉ ଆମକୁ ଆମ କର୍ମର ସମ୍ପୂର୍ଣ୍ଣ ଫଳ ମିଳିନି, କିନ୍ତୁ ଆମ ଆତ୍ମାରେ କେଉଁଠି ନା କେଉଁଠି ସେ ପାପଗୁଡ଼ିକ ଡିପୋଜିଟ୍ ହେଇକା ଅଛି। ତାହେଲେ ବର୍ତ୍ତମାନ କଥା ହେଉଛି ଏଇଆ କି ଆମେ ସେଗୁଡ଼ା ସବୁ ଦେଖିପାରୁଛେ, ଜାଣିପାରୁଛେ, ସଂସାରରେ ସମସ୍ତେ ସଫୋକେଟେଡ୍ ହେଇକରି ଜିଉଛନ୍ତି, ତ ଆମେ କ'ଣ କଲେ ସେ ଯେଉଁ ଡିପୋଜିଟେଡ୍ ପାପଗୁଡ଼ାକ ଯାହା ଆମେ କହୁଛେ ଆଜି ପର୍ଯ୍ୟନ୍ତରେ ରହିଛି ତାଠୁ ଆମେ ମୁକ୍ତି ପାଇପାରିବା? ୟା ଯେଉଁ ମାସ୍ ବ୍ଲଡ୍ ସେଡ୍ ହେଉଛି, ଖୁନେ ନାହେକ୍ ଖେଲ୍ ହେଉଛି, ତାଦେହରୁ ଆମେ କେମିତି କ'ଣ ରକ୍ଷା ପାଇପାରିବା? ବାସ୍ତବରେ ଇଏ ସେ ସନ୍ଧି ମୁହୂର୍ତ୍ତର ସମୟଟା ଆସି ପହଞ୍ଚି ଯାଇଛି, ଯେଉଁ ସମୟରେ ଧର୍ମ ଗ୍ଲାନି ଘଟି ଯାଇ ସାରିଛି। ଚାରିଆଡ଼େ ଦେଖନ୍ତୁ ଧର୍ମର ଗ୍ଲାନି ଘଟିଛି, ଆଉ ଏହି ସମୟରେ ଯଦି ଆମେ ଚାହୁଁଛେ କି ଆମେ ଭଲ ଆତ୍ମାଟିଏ ହେବା, ଶୁଦ୍ଧ ଆତ୍ମାଟିଏ ହେବା, କିଛି ଗୋଟେ ଭଲ ସଂସାର ପାଇଁ ଆମେ ନିମିତ୍ତ ହେବା, ୟା ସଂସାରକୁ ଯଦି କିଛି ପ୍ରୋଟେକ୍ଟ କରିବାକୁ ଚାହୁଁଛେ, ତାହେଲେ ଗୋଟିଏ ହିଁ ମାତ୍ର ଉପାୟ, ସେ ହେଉଛି ନଷ୍ଟ ମୋହା ସ୍ମୃତି ଲବ୍ଧା। ଆଉ ଏହି ସମୟରେ କ'ଣ ହେବ? ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶନ୍ତି। ତା'ର ଅର୍ଥ ହେଲା କି ଯିଏ ପରମାତ୍ମାଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ଏ ସମୟରେ ରଖିବେ,
ମୋହକୁ ନଷ୍ଟ କରିଦେବେ, ସ୍ମୃତିଲବ୍ଧ ହୋଇଯିବେ, ସେଇମାନେ ନିଜେ ବି ରକ୍ଷା ପାଇବେ, ଅନ୍ୟମାନଙ୍କର ରକ୍ଷାର ନିମିତ୍ତ ହୋଇପାରିବେ। ତ କ'ଣ କରିବାକୁ ପଡ଼ିବ ଏ ସମୟରେ? ସେଇ ପରମପିତା ପରମାତ୍ମା ଆସି ଆମ ସବୁ ଆତ୍ମାମାନଙ୍କୁ ସ୍ମୃତିଲବ୍ଧା କରୁଛନ୍ତି। କ'ଣ କି ହେ ଆତ୍ମନ୍, ତୁମେ ଦେହ ନୁହେଁ, ତୁମେ ହେଉଛ ଗୋଟିଏ ଅତି ଶୁଦ୍ଧ, ପବିତ୍ର, ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା। ଯଦି ତୁମେ ଏଇ ଆତ୍ମସ୍ମୃତିରେ ରହିକି କର୍ମ କରିବ, ତାହେଲେ ତୁମର କର୍ମ ଶ୍ରେଷ୍ଠ ହେବ। ଆଉ ଯେତେ ସମୟ ବସିକରି ଏଇ ଆତ୍ମସ୍ମୃତିରେ ରହିବା, ଆଉ ଇଏ ଜାଣିବା କି ମୁଁ ଆତ୍ମାର ପିତା ହେଉଛନ୍ତି ସେ ସର୍ବଶକ୍ତିମାନ ପରମପିତା ପରମାତ୍ମା ପରମ ବ୍ରହ୍ମ ଶିବ ବାବା, ଭଗବାନ ଈଶ୍ୱର, ଗଡ୍, ଆଲ୍ଲା, ଖୁଦା, ଅନେକ ନାଁରେ ଯାହାଙ୍କୁ ଆମେ ଡାକି ଆସିଛେ, ସେ ମୁଁ ଆତ୍ମାର ପିତା। ସେଇ ପରମାତ୍ମାଙ୍କୁ ଯେତେବେଳେ ଆମେ ସ୍ମୃତିରେ ଆଣୁଛେ, ମନେ ରଖୁଛେ, ସେଇ ସ୍ମୃତି ଦ୍ୱାରା ଆତ୍ମାର ଅନେକ ଜନ୍ମର ପାପ ଦଗ୍ଧ ହୋଇଯିବ। ଭଉଣୀ ବହୁତ ଭଲ କଥା କହିଲେ, ଯେଉଁଟାକି ସ୍ମୃତିଲବ୍ଧା, ଯେଉଁଟାକି ଭଗବାନଙ୍କ ସ୍ମୃତିରେ ଏବଂ ନିଜ ସ୍ମୃତିରେ ମୁଁ ଜଣେ ଆତ୍ମା, ଏହା ଅନୁଭୂତିରେ ଆମ ନିଜ କର୍ମକୁ ଶ୍ରେଷ୍ଠ କରିପାରିବୁ। ବହୁତ ବହୁତ ଧନ୍ୟବାଦ ଭଉଣୀ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କି କିଭଳି ଆମ ନିଜ କର୍ମକୁ ଶ୍ରେଷ୍ଠ କରିପାରିବା। ଏଇ ଯେଉଁ ପ୍ରକୃତିର ଲୀଳା ଚାଲିଛି, ତାକୁ ଆମେ ସ୍ମୃତିଲବ୍ଧା ହେଇ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କୁ ମନେ ପକାଇ ନିଜର କର୍ମକୁ ଶ୍ରେଷ୍ଠ କରି ଏ ସଂସାରକୁ ସ୍ୱର୍ଗ ବନେଇ ପାରିବା, ଗୋଟିଏ ନୂଆ ଦୁନିଆ ବନେଇ ପାରିବା। ତେଣୁ ଆପଣମାନେ ନିଶ୍ଚିତ ଏହି ଶୁଣି ଭଉଣୀଙ୍କଠାରୁ ଚିର ଉପକୃତ ହୋଇଥିବେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ, ଭେଟ ହେବ। ନମସ୍କାର।